नमस्कार श्रोता बंधु, शुभ संध्या। मो मानस स्वागत करुछि आपनकु आजिर विविध कार्यक्रम को। बंधु, पूर्वर ए व्यस्तबहुल जीवन रु टिके आपन मानक मन को हालुका करिया पई आमे प्रयास करि आछु। से प्रयास रो आउ गोटे अंग गाँव जुबवाणी। हाँ बंधु, आज आसतु बुली जीवा जाजपुर जिला बिझारपुर ब्लॉक बांगरा ग्राम को आज गाँव जुबवाणी कार्यक्रम रे। केते सुंदर करुछि सुण, आकाशवाणी जेतक प्रयास सभी मंगल पाई, अज्ञान तमसा करी थाए दूर ज्ञान किरण दे, नुआ जीवन आलोक दिखाई, नुआ जीवन आलोक दिखाई, जनमन निये किणी आम गाँव जुबवाणी, आम गाँव जुबवाणी। आम गाँव जुबवाणी सतरे अति सुंदर। गाँव में पहुँचु पहुँचु ए सुंदर गीतटी शुणी मन आमोदित हो जाइला। ए गीतटी आम पाई रचना करते श्रीमती नलिनी प्रभा दास, कंठदान देते दिनेश मल्लिक, सूर्यनारायण पंडा, स्वस्तिका बेहरा, कौशिक पंडा, सत्यम मल्लिक, शुभम मल्लिक एवं अरूपमा नायक, वाद्यजंत्र जयंत मल्लिक। आयतन लोकसंख्या दृष्टि गाँटी बहुत बड़, लोकसंख्या प्राय 10,000। गाँव नामकरण अनुसार प्रथम आम मन धारणा आसला कि बांगरा, ता माने एठिकार लोक माने कौन बांगरा ना। बंधु, ए बांगरा नामकरण काहीकि तार किसी प्रकृत लोक कथा ना, किंतु गाँव टी सब क्षेत्र में उच्चरे। गाँव उत्तर में बाबा मुक्तेश्वर, दक्षिण में माँ तारिणी, पश्चिम में राधा दामोदर सहित 30+ मंदिर मान रही। तेज आसतु शुणा गाँव अवस्थित संपर्क में बटकृष्ण पंडा कौन कहते। गाँव परिवेश गाँव अवस्थित आम अंचल अन्यत्र भारत बर्षर शतकड़ा 80% लोक ग्राम से बसवास करते, कारण ग्रामर परिवेश और संपर्क खूब मधुर और स्नेहपूर्ण। ग्राम्य जीवन में आनंद मार्मिक अभिव्यक्ति अन्यत्र नहीं, सरल प्राण पल्ली जनता हृदय छंद न थाए, कपटता न थाए, ईर्षा न थाए, प्राणर उल्लास आपणार करे अन्य समस्त को। निरागर प्रचंड रुद्रताप, वर्षार मेघमेदुर आकाश ओ श्याम सबुजिमा धरणी, काश हासमयी शरतर स्निग्ध लावण्य, शिशिर स्नात हेमंत, शीतर प्रादुर्भाव एवं कलकंठ निनादित पुष्प वितान सुशोभित बसंत, सबुजपरि पल्लीवासी मानक मन गहन में सृष्टि करता विभिन्न प्रतिक्रिया। प्रकृत गाँ गाँ गाँव जहाँ अच्छी ताहर ना, एक अति दृढ़तार सहित आमको कही गाँव महिला अन्नपूर्णा बेहरा। जननी जन्मभूमि यही मोर गाँ, भूली ना ना भूलि केवे तार ना, ताछाती पाद दे शिखिली जे चली, खेली खेली उड़ाइली केते धूली बाली, पदे हेले दिने से तो देई नाई गाली, माँ परी करे मोते जीवन संखाली। गाँ माटी एते महान स्वर्ग ठार भी बड़, प्रकृतरे कवि कही जननी जन्मभूमि स्वर्गदपी गरीयसी, से माँ हूँ मोर से माटी माँ गाँ, जोठी अनाबिलता अच्छी आबिलता नहीं, जोठी पुण्य अच्छी पाप नहीं, से हूँ मोर गाँ।
କିନ୍ତୁ ଆଜିକାଲି ଯୁଗରେ ଆସ୍ତେ ଆସ୍ତେ ପରିବେଶ ପରିସ୍ଥିତି ବଦଳିବାରେ ଲାଗିଛି। ଗାଁର ଲୋକମାନେ ଭାବୁଛନ୍ତି ଆମେ ସମସ୍ତେ ସହର ଅଭିମୁଖୀ ହୋଇଗଲେଣି, ସେମାନେ ବି ଚାହୁଁଛନ୍ତି ସହରରେ ଯିବେ, କିନ୍ତୁ ଗାଁରେ ବି ସେମିତି ଜୀବନଯାପନ କରିହେଉଛି ଯାହାକି ସହରରେ ବି କରିହେଉଛି। ଗାଁରେ ବି ସେମିତି ଆମେ ଚଳିପାରୁଛନ୍ତି, ଖାଉଛନ୍ତି, ରାନ୍ଧୁଛନ୍ତି, ଖାଉଛନ୍ତି କି ଏ ସବୁଜ ବନାନୀ ଆଉ ସୁନ୍ଦର ସୁସ୍ଥ ପରିବେଶ, ସୁସ୍ଥ ବାୟୁ, ମୁକ୍ତ ଆକାଶ, ଏଠି ଯେଉଁ ଆତ୍ମୀୟତା, ଏ ଜିନିଷ ମିଳୁଛି ଗାଁରେ। ଗାଁର ଯୁବକ ଯୁବତୀମାନଙ୍କ ଭିତରେ ଅନେକ ଲକ୍ଷ୍ୟ, ଜୀବନର ପ୍ରତିଟି ମୁହୂର୍ତ୍ତକୁ ଠିକ୍ ରୂପେ ଗତିଶୀଳ କରିବାରେ ସେମାନେ ମାହିର। ତେବେ ଏ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗାଁର ଶିକ୍ଷୟିତ୍ରୀ ନିରୁପମା ମଲ୍ଲିକ। ବର୍ତ୍ତମାନ ସ୍ଥିତିରେ ଗାଁର ଐକ୍ୟ ଓ ପରମ୍ପରା ଲୁଚି ଲୁଚି ଯାଉଛି। ପାଶ୍ଚାତ୍ୟ ସଭ୍ୟତାର ପ୍ରଚାର ଓ ପ୍ରସାର ଆଜିର ଯୁବପିଢ଼ିଙ୍କୁ ଆକୃଷ୍ଟ କରି ଗାଁ ମାଟିର ମଧୁରତାକୁ ଗ୍ରାସ କରିବାକୁ ବସିଲାଣି। ଆଜିର ଯୁବପିଢ଼ି ଏକଥା ବୁଝିବା ଉଚିତ ଯେ ଗାଁର ସ୍ୱଚ୍ଛ ବାତାବରଣ, ମୁକ୍ତ ପବନ ଶ୍ୱାସବାୟୁରେ ପ୍ରବାହିତ ହେବା ଫଳରେ ମନରେ ଉଦ୍ବେଗ ପରିବର୍ତ୍ତେ ସଦ୍ଭାବନା ଭରିଦିଏ। ଏଇ ଯେପରି ଖରା, ବର୍ଷା, ଶୀତ କାକରକୁ ଭୃକ୍ଷେପ ନ କରି କୃଷକ ମାଟିରୁ କନକ ଶସ୍ୟ ଫଳାଇ ସାରା ଜଗତକୁ ଆହାର ଯୋଗାଇଥାଏ। ପଲ୍ଲୀର ଶାନ୍ତ ସ୍ନିଗ୍ଧ ପ୍ରକୃତି, ସରଳ ନିରାଡ଼ମ୍ବର ଜୀବନଚର୍ଯ୍ୟା, ପରସ୍ପର ପ୍ରତି ସ୍ନେହ ଓ ପ୍ରୀତି ଅତିମାନସ ସୃଷ୍ଟି କରେ। ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ, ଏହି ଉକ୍ତିର ଯଥାର୍ଥତାକୁ ଆଜିର ଯୁବପିଢ଼ି ମର୍ମେ ମର୍ମେ ଉପଲବ୍ଧି କରି ପାଶ୍ଚାତ୍ୟ ସଭ୍ୟତାଠାରୁ ଦୂରେଇ ଆସିବା ଦରକାର। କଥାରେ ଅଛି, ବଣମଲ୍ଲି ବଣରେ ଫୁଟି ଝଡ଼ିଯାଏ ସିନା, ହେଲେ ତା ବାସ୍ନାକୁ କେହି ଉପଲବ୍ଧି କରିପାରନ୍ତିନି, କିନ୍ତୁ ଏ ଗାଁର ବଣମଲ୍ଲି ଆଜି ସାରା ରାଜ୍ୟରେ ନିଜର ବାସ୍ନାକୁ ଚହଟେଇ ପାରିଛି। ତେବେ ଆସନ୍ତୁ ଜାଣିବା ଗାଁର ପ୍ରତିଭା ସମ୍ପର୍କରେ। ସାର୍ ନମସ୍କାର। ନମସ୍କାର ସାର୍। ପ୍ରଥମେ ଆପଣ ଆପଣଙ୍କ କଣ୍ଠରୁ ଆପଣଙ୍କ ପରିଚୟ ଆମ ଶ୍ରୋତା ବନ୍ଧୁମାନଙ୍କୁ ଦେଇଦିଅନ୍ତୁ। ଜହ୍ନକୁ ପଚାରି ଦିଅ, ଜହ୍ନଠୁ ସୁନ୍ଦର କିଏ, ଫୁଲକୁ ପଚାରି ଦିଅ, ଫୁଲଠୁ କଅଁଳ କିଏ, ଜହ୍ନ ବି କହିବ ସିଏ ବି ତମେ, ଫୁଲ ବି କହିବ ସିଏ ବି ତମେ। ଅତି ସୁନ୍ଦର ସ୍ୱର ତ ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କ ନାଁଟା ଆମ ଶ୍ରୋତା ବନ୍ଧୁମାନେ ନିହାତି ଜାଣିବା ଦରକାର। ମୋ ନାଁ ଦିନେଶ କୁମାର ମଲ୍ଲିକ, ଆଉ ମୁଁ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଏହି କାର୍ଯ୍ୟ କରୁଛି। ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଯେଉଁ ଆପଣ କାର୍ଯ୍ୟ କରୁଛନ୍ତି, ସଙ୍ଗୀତ ଶିକ୍ଷା କେଉଁଠୁ ଆପଣ ଗ୍ରହଣ କରିଥିଲେ ନା ସେମିତି ଜନ୍ମରୁ ଆପଣଙ୍କ ଦେହରେ ଏହି ଜ୍ଞାନ ଯେ ଅଛି? ସଙ୍ଗୀତ ଶିକ୍ଷା ମୁଁ ଆକ୍ଚୁଆଲି ଗାଁରେ ଶିଖୁଥିଲି, ବ୍ରଜକିଶୋର ଦାସ ମୋର ଗୁରୁ ଥିଲେ, ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଧାରାବାହିକ ଭାବରେ ସଙ୍ଗୀତ ନାଟକ ଏକାଡେମୀ ଆଉ ଚଣ୍ଡିଗଡ଼ ୟୁନିଭର୍ସିଟିରୁ ଶିକ୍ଷା ଲାଭ କରିଥିଲି। ଆଚ୍ଛା, ଆପଣଙ୍କର ପରିବାରରେ ଏ ଲାଇନ୍ରେ କିଏ ଅଛନ୍ତି ନା ଆପଣ ପ୍ରଥମେ? ନା, ମୁଁ ପ୍ରଥମ, ପରିବାର କେହି ନାହାନ୍ତି। ମୋ ମିସେସ୍ ଟି ସହଧର୍ମିଣୀ ଜି ଅରୁପମା ନାୟକ, ସେ ବର୍ତ୍ତମାନ ଆର୍ଟ ଟିଚର ଭାବରେ ଛନ୍ଦନ ନୋଡାଲରେ କାର୍ଯ୍ୟ କରୁଛନ୍ତି। ମୁଁ ମଧ୍ୟ ପରିଦାସ ନୋଡାଲରେ କଳା ଶିକ୍ଷକ ଭାବରେ ସରକାରଙ୍କ ତରଫରୁ କାର୍ଯ୍ୟ କରୁଛି। ଆଉ କିଏ କିଏ ସବୁ ପରିବାରରେ ଆପଣଙ୍କର ଅଛନ୍ତି? ପରିବାରରେ ମୋର ସାନ ଭାଇ ବିନୋଦ ଏବଂ ଭାଇ ବୋଉ ସଂଘମିତ୍ରା, ଆଉ ପୁଅ ଶୁଭମ ସତ୍ୟମ ଓମ, ଆଉ ମୋର ମା ଯଶୋଦାବଳା ମଲ୍ଲିକ, ଯାହାଙ୍କ ନାଁରେ ଅନୁଷ୍ଠାନ। ଶତାଧିକ ଆଲବମ୍ରେ ନିର୍ଦ୍ଦେଶନା ଦେଇଛି, ଓଡ଼ିଶାର ଆଗଧାଡ଼ିର ସିଙ୍ଗର୍ମାନେ ଗାଇଛନ୍ତି। ଏବେ ଚଳଚ୍ଚିତ୍ର
ଯେଉଁଠି ଓଡ଼ିଆ ଚଳଚ୍ଚିତ୍ର ଶିଖଣ୍ଡି ଏବଂ ପ୍ରତିଶୋଧର ମ୍ୟୁଜିକ୍ ଡାଇରେକ୍ଟର କାମ କରୁଛି ଏବଂ ଆଉ ଗୋଟେ ଆଦିବାସୀ ଫିଲ୍ମ ଯାହା ଆମକେ ଜୁଡ଼ି ଏଇ ରଜରେ ରିଲିଜ ହେବାକୁ ଯାଉଛି ହଲ୍ରେ ତେଣୁ ଗାଁ ଗହଳିର ପ୍ରତିଭାଟିଏ ମୋ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି ଏବଂ ଅନେକ ଲୋକଙ୍କର ଆଶୀର୍ବାଦ ରହିଛି ମୋ ପ୍ରତି ତେଣୁ ନିଶ୍ଚିତ ଭାବରେ ମୁଁ ଭାବିବି ସେମାନଙ୍କର ଶ୍ରେୟ ଏଇଟା ନହେଲେ ମୁଁ ଏତେ ବାଟରେ ପହଞ୍ଚିପାରିନଥାନ୍ତି ସାହିତ୍ୟ କୃତିରେ ଏ ବାଙ୍ଗରା ଗାଁ କିଛି କମ୍ ନୁହେଁ ଏହି ଅବସରରେ ଆସନ୍ତୁ ଶୁଣିବା କିଛି କବିତା କୃତି ମୁଁ ସଞ୍ଜୟ କୁମାର ସାମଲ ମୋର ଏହି କ୍ଷୁଦ୍ର କବିତା ଯାହାର ଶୀର୍ଷକ ହେଉଛି ଜରା ନିବାସ ଶୈଶବରେ ସେ ଯେ ରହିଲି ପଢ଼ି କୈଶୋରରେ ପାଠ ଗଲି ମୁଁ ପଢ଼ି ଯୌବନରେ କଲି ଧନ ଉପାର୍ଜନ ପରିବାର କଲି ମୋ ପ୍ରତିପୋଷଣ ବାର୍ଦ୍ଧକ୍ୟରେ ଆଜି ଲାଗୁଛି ଦୁଃଖ ପୁଅ ବୋହୁ ବୋଲି କେତେ ଗର୍ବ କରେ ଦିନେ ନ ବୁଝିଲେ ମୋହର ଦୁଃଖ ଏବେ ମୋର ପରିଣତ ବୟସ ଜୀବନ କରଇ ଉପହାସ ପୁତ୍ର ପରିବାର ମୋହ ଛାଡ଼ି ମୁହିଁ ଆଦରି ନେଉଛି ଜରା ନିବାସ ପୁତ୍ର ପରିବାର ମୋହ ଛାଡ଼ି ମୁହିଁ ଆଦରି ନେଉଛି ଜରା ନିବାସ ମଙ୍ଗଳଚରଣ ବେହେରା ମୋ କବିତାର ଶୀର୍ଷକ ମୁଁ ବିବଶ ପାଞ୍ଚାଳୀ କାହାକୁ କରିବ ଗୁହାରୀ ହେ ପାଞ୍ଚାଳୀ ସେଦିନ କୁରୁସଭାଠାରୁ ଆଜିର ରାଜରାସ୍ତା ଯାଏ ସବୁଠି ତମାନି ଦୁଃସାହସୀଙ୍କ ରଙ୍ଗାଳି ସେଠି ଧୃତରାଷ୍ଟ୍ର ଅନ୍ଧ ଥିଲେ ଏଠି ଆଇନ ଯେ ପଟିବାନ୍ଧି ହୋଇଅଛି ଅନ୍ଧ କିଏ ଦେଖିଛି କେତେବେଳେ କେମିତିର ଅନେକ ପ୍ରଶ୍ନ ସମୟର ଲମ୍ବା ବ୍ୟବଧାନ ନ୍ୟାୟ ପାଇଁ ଜୀବନ ସଂଗ୍ରାମ ପାରିବ କି ରଖିଦମ୍ଭ ମାଗିଥାନ୍ତ ନ୍ୟାୟ ସମାଜର ଗୁଣିଜ୍ଞାନୀ ବୋଲି ଏଠି ଗୁରୁ ଭାବି ଯାହାଙ୍କୁ ସେ ପରା ଗୁରୁ ଦକ୍ଷିଣର ବୃଦ୍ଧାଙ୍ଗୁଷ୍ଠି କାଟି ଅନେକ ଆଗରୁ ହରାଇଛନ୍ତି ନିଜ ପଦବାଚ୍ୟକୁ ପୁଣି ତାଙ୍କଠାରୁ ନେଅ ଏମାନେ ପରା ସୁନା ହରିଣର ଭ୍ରମ ଛଳନାର ପ୍ରେରିତ ମାରିଚ ଯଦି ମାଗିବ ଏବଂ ସର ମୁରବୀ ରାଜନୀତିର ପ୍ରବୀଣ ସତ୍ୟବ୍ରତ ପ୍ରତିଜ୍ଞା ପୁରୁଷ ଏ ଜାତିର ତାଙ୍କ ଦାୟଦଙ୍କୁ ହସ୍ତିନାର ସିଂହାସନର ସୁରକ୍ଷାଧାରୀ ସମ୍ବିଧାନ ଆଇନର ଯେତେ ଦ୍ୱାହି ଜଗୁଆଳି ନ ମରିବ ସାପ ନ ଭାଙ୍ଗିବ ବାଡ଼ି ଯେ କହିବେ ଏ ଅନ୍ୟାୟ ହେଲେ ମୁଁ ବିବଶ ପାଞ୍ଚାଳୀ ସରୋଜ କୁମାର ମଲ୍ଲିକ ଟିଣା ଯଶପୁର କବିତା ଶୀର୍ଷକ ମୁଁ ଗଛ ମୁଁ ଗଛ ଶ୍ରାବଣର ପ୍ରଥମ ଛୁଆଁରେ ମୁଁ ଆଖି ଖୋଲି ଦେଖିଲି ପୃଥିବୀ ଆକାଶର ପାହାଚକୁ ବଢ଼େଇଛି ମୁଣ୍ଡ ଆଦରିଛି ପବନ ବାସ୍ନା ଓ ବିଷ ପାତାଳରୁ ଶୋଷିଛି ଜୀବନ ରସ ହେତୁ ପାଇବା ଦିନଠୁ ବାଣ୍ଟିଛି ପିଉଷ କିଛି ପାଇଁ ମନା କରିନି କାହାକୁ ମୁଁ ଗଛ ଭୋକିଲାକୁ ଦେଇଛି ଆହାର ଶୋଷିଲାକୁ ମୋ ସହିତ ଋତୁମାନଙ୍କୁ ସଜେଇଛି ଫୁଲ ଫଳରେ କେତେବେଳେ କଦମ୍ବ କେତେବେଳେ ବଉଳ କେବେ ପବନର ଗଭାକୁ ସଜେଇଛି ମଲ୍ଲିମାଳରେ ମୁଁ ଗଛ ମୋର ଷ୍ଟାଚ୍ୟୁ ପାଇଁ ଫଟୋ ଉଠା ହୁଏ ନା କେବଳ କେଉଁ ଭାବପ୍ରବଣ କବିର ଡାଏରୀରେ ସାଇତା ଥାଏ ମୋ ପାଇଁ ଦୁଇଟି ଅକ୍ଷର ମୁଁ ଗଛ ମୁଁ ଗଛ ମୁଁ ଗଛ ମୁଁ ଅଧ୍ୟାପିକା ମନୋରମା ବିଶ୍ୱାସ ଯେତେ ଯେତେ ସାଥି ଆସନ୍ତୁ ଜୀବନେ ପିଲାଦିନ ସାଥି ନିଆରା ଯେତେ ଯେତେ କଥା ଘଟାଇ ଜୀବନେ ପ୍ରଥମ ଥାଏ ଅପାସରା ଦେଶ ବିଦେଶର କଳା ସଂସ୍କୃତିର ପ୍ରଥମ ପ୍ରଚାର ରେଡିଓ ରଙ୍ଗ ବେରଙ୍ଗର ଆଧୁନିକ ଯନ୍ତ୍ର ବାହାରୁଛି ଆଜି ଯଦିଓ ଡିବିରି ଆଲୁଅ ପାହାଡ଼ି ଜୀବନ ପୁରପଲ୍ଲୀ ଗାଁ ମୂଲକ ବିଦ୍ୟୁତର ଯେବେ ସୁରାକ ନଥିଲା ଥିଲା ରେଡିଓର ସମ୍ପର୍କ ଗାଈଆଳ ଠାରୁ ଅଫିସର ଯାଏ ସଭିଙ୍କୁ ବାଣ୍ଟଇ ବାରତା କାମରେ କାହାର ବାଧକ ସାଜନା ତେଣୁ ହୋଇଥାଏ ସାଇତା ରୋଷେଇ ଶାଳରୁ ତୋଟା ବାଡ଼ି ଯାଏ ଗାଧୁଆ ତୁଠର ସାଥୀ ପାଠ ପଢ଼ୁଥିଲେ କାନ ଡେରି ହୁଏ ବଢ଼େ ସ୍ମରଣ ଶକ୍ତି ସବୁ କାମ ବେଳେ ସାଙ୍ଗସାଥୀ ମିଳେ ଚିର ଉପକାରୀ ବନ୍ଧୁ କେତେ କଥା ଶିଖେ ନିରକ୍ଷରା ନାରୀ ଚୁଲା ମୁଣ୍ଡେ ରାନ୍ଧୁ ରାନ୍ଧୁ ନ ବାଜିଲେ ଘରେ ନଥିଲେ ପାଖରେ ମନ ଲାଗେ ନାହିଁ ଭଲ ଯୁଗ ରୁଚି ସିନା ବଦଳି ଚାଲିଛି ନାହିଁ କେ ତା ସମତୁଲ କବିତା ନୁହେଁ ବନ୍ଧୁ ସଙ୍ଗୀତ କ୍ଷେତ୍ରରେ ବି ଏ ମାଟିର ପ୍ରତିଭା ବହୁତ ଆଗରେ ଟିକେ ସୁଯୋଗ ମିଳିଲେ ଏମାନେ ସୁନାକୁ ହୀରା କରିପାରନ୍ତି ତାହେଲେ ଆସନ୍ତୁ ଶୁଣିବା କିଛି ଗୀତ ଖୁଣ୍ଟିଆ ଡାକ ଦେଲେ
ଥିଲେ ଶିଳ୍ପୀ ଅର୍ଚ୍ଚିତା ଦାସ। ତେମେ ଆପଣ ମତେ ଡାକୁଥିଲେ କି? ହଁ ଭଗିଆ,
ମୁଁ ତତେ ଡାକିଲି। ଆରେ ଆଉ କ'ଣ ତୋର ସବୁ ଭଲ ତ? ମାନେ ତୋ ଘରେ ତୋ ପିଲା ଛୁଆ ତାଙ୍କ ପାଠ ପଢା ତାଙ୍କ ଭବିଷ୍ୟତ? ଭବିଷ୍ୟତ ଏ ମଣିମୁଣ୍ଡିଆଙ୍କର ଭବିଷ୍ୟତ ଗୋଟେ କ'ଣ? ଖଟିଲେ ଖାଇବେ, ତାଙ୍କର ପୁଣି ଭବିଷ୍ୟତ। ଆରେ ଭଗିଆ, ମୋତେ ଯା ତୋ କଥାରୁ ଲାଗୁଛି ତୁ ବଡ଼ କଷ୍ଟରେ ଅଛୁ। ଆରେ ନେ ନେ ଏ 2000 ଟଙ୍କା ରଖିଲୁ, ତୁ ଘରକୁ ଗଲାବେଳେ ବଜାରରୁ କ'ଣ ଭଲ ମନ୍ଦ କିଣିନେବୁ। 2000 ଟଙ୍କା? ହଁ 2000 ଟଙ୍କା। ହେଲେ ଭଗିଆ, ଏ 2000 ଟଙ୍କା ବଦଳରେ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ବାବୁ, ଆରେ ଆମ ଏ ଯୋଉ ଆମ୍ବ ତୋଟା ନାହିଁ, ଏ ଆମ୍ବ ତୋଟାରେ ଜଣେ ସହରୀ ବାବୁ ଚାହୁଁଛନ୍ତି ଗୋଟେ ହୋଟେଲ କରିବାକୁ। ଆଉ ତୁ ଯଦି ଗାଁ ଲୋକମାନଙ୍କୁ ମତେଇ ସେ ଆମ୍ବ ଗଛ ଗୁଡାକ ସବୁ କାଟିଦେବୁ, ତାହେଲେ ସେଠି ଗୋଟେ ଭଲ ହୋଟେଲ ହେଇପାରିବ। ଏଇ କଥା ରାଣା ବାବୁ, ଆପଣ ନିଶ୍ଚିତ ରୁହନ୍ତୁ, ମୁଁ ଏବେଠୁ କାମରେ ଲାଗିଯାଉଛି। ମରିବେ ଏମାନେ, ସମସ୍ତେ ମରିବେ। ହେ ଭଗବାନ, ଏ ମଣିଷ ଜାତିକୁ ଆଉ ପାରି ହବନି। ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ନିଜର ମଣିଷ କରିବାକୁ ଭୁଲି ଯାଉଛନ୍ତି। ଯୋଉ ଆମ୍ବତଟା ସମୟ ଅସମୟରେ ଲୋକମାନଙ୍କ ଉପକାରରେ ଆସିଛି, ଆଜି ସେ ଆମ୍ବତଟାକୁ ଏ ରାଣାବାବୁ ଆଉ ଭଗିଆ କଥାରେ ଗାଁ ଲୋକମାନେ କାଟିଦେବାକୁ ବସୁଛନ୍ତି। କ'ଣ ନା ହୋଟେଲ ହବ, ଆମେ ରୋଜଗାର କରିବୁ। ନା, ମୋତେ ଆମ୍ବତଟାକୁ ରକ୍ଷା କରିବାକୁ ପଡ଼ିବ। ଏବେ ଏବେ ମୋତେ ଗୋଟିଏ ଲୋକ ସାହାଯ୍ୟ କରିପାରିବ, ସେ ହେଉଛି ଆମ ଜଗନ ଭାଇ। ମୋତେ ଯେମିତି ଏ କଥା ଆମ ଜଗନ ଭାଇ କାନରେ ପକେଇବାକୁ ପଡ଼ିବ। ହଁ, ପକେଇବାକୁ ପଡ଼ିବ। ଶଙ୍କରାଇ, କ'ଣ ହେଇଛି, ତୁ ଏମିତି ଧଇସାଇ ହେଇ ଦେଉଛୁ? ଆରେ ଜଗନ, ଶୁଣିଲୁଣି, ଏ ଗାଁ ଲୋକମାନେ ମାତିଛନ୍ତି ଆମ ଆମ୍ବତଟା କାଟି ସେଠି ଗୋଟେ ହୋଟେଲ ତିଆରି କରିବେ। କ'ଣ ହେଲା ଶଙ୍କରାଇ, ଆମ୍ବତଟା କଟା ହବ, ସେଠି ହୋଟେଲ ହବ? ହଁ, ସେ ରାଣା ବାବୁ ଆଉ ଭଗିଆ ମାନେ ଗାଁ ମାନଙ୍କୁ ମତେଇ ଏମିତି କରୁଛନ୍ତି। ନା, ମୁଁ ଥାଉ ଥାଉ ଏସବୁ କେବେ ବି କରେଇଦେବିନି। ଶଙ୍କରାଇ, ତମେ ଯାଅ ଗାଁ ଲୋକଙ୍କୁ ଏକାଠି କର, ଆଉ କୁହ ଆଜି ସଞ୍ଜବେଳକୁ ସେ ଆମ୍ବତଟାରେ ମେଳି ବସିବ। ଓ ହୋ ଜଗନ ବାବୁ, ଆପଣ କି ଗପ ଏ ଗାଁ ଲୋକଙ୍କୁ ଶୁଣୁଛନ୍ତି କହିଲେ? ହଁ, ଆମ୍ବ ତୋଟା କଟା ହବନି କଣ? କାହିଁ କଟା ହବନି? ଏଠି ଆମ୍ବ ତୋଟା କଟା ହେଲେ ଏଠି ହୋଟେଲ ହବ, ହୋଟେଲ ହେଲେ ଗାଁ ଲୋକ ସେଠି କାମ କରିବେ, କାମ କଲେ 2 ପଇସା ରୋଜଗାର କରିବେ। ତମର କି ଅସୁବିଧା ହେଉଛି ମୁଁ ଜାଣିପାରୁନି। ଏ ଭଗେଇ, ତମେ ଏ କଥା କହୁଛ? ମନେ ପକେଇଲୁ ଭଗେଇ ସେଦିନର କଥା? ଗାଁରେ ନଈ ବଢି ଯାଇଥିଲା, ଗାଁ ଭିତରେ 2 ପୁରୁଷର ପାଣି, ଘର ଦୂର ସବୁ ଭାସି ଯାଇଥିଲା, ତୋ ବୋଉ ବି ସେଇ ନଈ ବଢିରେ ଭାସିଗଲା। ଆଉ ଆଉ ରଘୁ କକା ତତେ ସାଙ୍ଗରେ ନେଇ ସେଇ ଆମ୍ବ ଗଛ ଉପରେ 4 ଦିନ 4 ରାତି କାଟିଲେ। ସେତେବେଳେ ତ ତତେ ଖାଇବାକୁ ଏ ସହରୀ ବାବୁ ଦେଇନଥିଲା, ସେତେବେଳେ ଏଇ ଏଇ ଆମ୍ବ ଗଛରୁ ଆମ୍ବ ଖାଇ ତୁ ଜୀବନ ଧରିଥିଲୁ। ଆଉ ଆଜି ଆଜି ତୁ ଏ ଆମ୍ବ ଗଛକୁ କାଟିବାକୁ ବସିଛୁ। ଆଉ ତମେ ବି ପଦିଆ କାକା, ଏମାନଙ୍କ ସହିତ ମିଶି ଆମ୍ବ ଗଛକୁ କାଟିବାକୁ ଆସିଛ, ଭୁଲିଗଲ ସେଦିନର କଥାକୁ? ତମେ ରୋଗରେ ପଡ଼ିଥାଅ, ତମକୁ ଭଲ କରିବା ପାଇଁ ତମ ପୁଅ ସପନା ଯାଇ ପର ବିଲରେ ଖଟୁଥାଏ, ଖରା ତରାରେ ସେ ଅଂଶୁଘାତର ଶିକାର ହେଲା, ଧୁ ଧୁ ଖରାରେ ଛାଇ ଟିକେ ନଥିଲା, ଲୋକମାନେ ତାକୁ ଏଇ ଆମ୍ବ ଗଛକୁ ଟେକି ଆଣିଥିଲେ, ଆଉ ଏଇ ଆମ୍ବ ଗଛ ମୂଳରେ ତାକୁ ଶୁଆଇ ଦେଇ ତାର ସେବା ଶୁଶ୍ରୂଷା କରିଥିଲେ। ଆଉ ଆଜି ଆଜି ତମେ ସେସବୁ କଥାକୁ ବି ଭୁଲିଗଲ। ଏ ଭାଇମାନେ, ତମେମାନେ ବି ଆସିଛ ଏଇଭଳି ଲୋକଙ୍କ କଥାରେ ପଡ଼ି ଏ ଆମ୍ବ ଗଛକୁ କାଟିଦେବା ପାଇଁ? ଭାଇମାନେ, ତମେମାନେ ଛାତିରେ ହାତ ରଖି କହିପାରିବ ଏ ଆମ୍ବ ତୋଟା ତମର କିଛି ବି ଉପକାର କରିନି? ଆରେ ସୋନିଆ ଭାଇ, ତୁ ପରା ପାଠଶାଠ ପଢ଼ିଛୁ, ଏମାନଙ୍କୁ ଥରେ ବୁଝାଇ ଦେ, ନିଜର ଟିକିଏ ସ୍ୱାର୍ଥ ପାଇଁ ଯଦି ଏମାନେ ଆମ୍ବ ଗଛକୁ କାଟି ଦେଉଛନ୍ତି, ତାହେଲେ ପରିବେଶ ସନ୍ତୁଳନରେ ବିଘଟନ ଘଟିବ, ଏମାନେ ସମସ୍ତେ ମରଣ ଭୋଗକୁ ଠେଲି ହେଇଯିବେ। ଭାଇମାନେ, ଯୋଉ ଆମ୍ବ ଗଛ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଆସିଛି, ଯଦି ତମେମାନେ ତାକୁ କାଟିଦେବ, ତାହେଲେ ନିଜେ ମରଣକୁ ଡାକି ଆଣିବା ସହିତ ସମାନ। ତମେମାନେ କୁହ, ଏ ଆମ୍ବ ଗଛକୁ କାଟିବ ନା ନିଜ ମରଣକୁ ଡାକିବ? ହଁ ଭାଇମାନେ, ତମେମାନେ କ'ଣ ଚାହୁଁଛ? କୁହ ଭାଇମାନେ, ତମେମାନେ କ'ଣ ଚାହୁଁଛ? ଆରେ ଚୁପ୍ ହେଲ କାହିଁକି, ଏମିତି ହାଁଟା କରି ଚାହିଁଛ କ'ଣ? ଆରେ ଜଗନ କଥା କିଛି ମୁଣ୍ଡରେ ପଶିଲା ନା ନାହିଁ? ଏଇଟା କ'ଣ ଭାଇମାନେ କହୁନା କାହିଁକି? ଠିକ୍ କହିଛ ଜଗନ ବାବୁ, ଆମେ ଆଉ ସେ ଗଛ କାଟିବୁନି, ଆମେ ବରଂ ଗଛ ଉପରେ ଗଛ ଲଗେଇ ଚାଲିବୁ, ଆମେ ଆଉ ସେ ଭୁଲ କରିବୁନି। ଏ ଗଛ ନୁହ, ଏ ବଡ ମା, ତମେ ଆଖି ଖୋଲି ଯାଇଛ ଜଗନ ବାବୁ, ତମେ ଆମ ଆଖି ଖୋଲି ଯାଇଛ। ଏ ଗଛ ନୁହ ତ, ଏ ମୋର ବନ୍ଧୁ। ତାହେଲେ ସମସ୍ତେ କହିବା, ଗଛ ଆମର ବନ୍ଧୁ। ସବୁ ତ ଶୁଣିଲେ, ଗାଁ କଥା, କବିତା, ଗୀତ, ନାଟକ, ସବୁଥିରେ ମାହିର ଏ ବାଙ୍ଗରା ଗ୍ରାମବାସୀମାନେ। ତେବେ ଏଇ କେଇଟା ମୁହୂର୍ତ୍ତ ସେମାନଙ୍କ ସହିତ ଆମର ଥିଲା ଏକ ଅଭୁଲା ଅତୀତ। ସେମାନଙ୍କର ସହଯୋଗ, ଆତିଥ୍ୟ, ସତରେ ଆମେ କେବେ ବି ଆମ ମନରୁ ଅପସରି ଯିବାକୁ ଦେବୁନି।
तेरे बंधु आज तो समय।